ଫେରିଲା ସନ୍ତୋଷୀଙ୍କ ଦୃଷ୍ଟିଶକ୍ତି। ଝିଅକୁ ଦେଖିଲେ ସନ୍ତୋଷୀ, ସହାୟତାର ହାତ ବଢ଼ାଇଲା ସ୍ୱପ୍ନ ଫାଉଣ୍ଡେସନ। ଜୀବନ ଓ ଯନ୍ତ୍ରଣାରେ ଫସିଯାଇଥିଲେ ସନ୍ତୋଷୀ। ଆଖିକୁ ଦେଖା ନଯିବାରୁ ଘରୁ ବାହାର କରିଦେଲା ସ୍ୱାମୀ, ପରେ ବୃଦ୍ଧା ମାଆଙ୍କ ସହ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ସେ। ଆମେ କହୁଛୁ କଟକ ସଦର ଥାନା ଅନ୍ତର୍ଗତ ଭାଣପୁର ଗାଁର ସନ୍ତୋଷୀଙ୍କ କଥା, ଯିଏ 3 ବର୍ଷ ତଳେ ଭୁବନେଶ୍ୱର ଚକେସିଆଣୀରେ ମାନସ ଦାସଙ୍କୁ ବିବାହ କରିଥିଲେ। ଆଖିକୁ କମ୍ ଦେଖାଯିବାରୁ ଘରୁ ବାହାର କରିଦେଲା ସ୍ୱାମୀ। ଏହା ଭିତରେ ଗର୍ଭବତୀ ଥିବା ସନ୍ତୋଷୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସନ୍ତାନକୁ ଜନ୍ମ ଦେଲେ ସିନା, କିନ୍ତୁ ଦେଖିପାରିଲେ ନାହିଁ, ଯାହାକୁ ନେଇ ସନ୍ତୋଷୀଙ୍କ ମଧ୍ୟରେ ଅନେକ ସମୟରେ ଦୁଃଖ ରହିଥିଲା। ଏଇ ସ୍ୱପ୍ନ ଫାଉଣ୍ଡେସନ ଭାଇମାନେ ଆସିକି ସେଇଠୁ ମୁଁ ତାଙ୍କୁ କହିଲି, ସେଇଠୁ ମୋତେ ଆଖି ଅପରେସନ୍ କରେଇଲେ, କହି ସେଇଠୁ ମୁଁ ଆଖି ଆଜି ଦେଖିପାରୁଛି। ସରକାରଙ୍କ ଅନେକ ଯୋଜନା ଭିତରେ ନାହିଁ ସନ୍ତୋଷୀଙ୍କ ପାଇଁ କୌଣସି ସାହାଯ୍ୟ, କିନ୍ତୁ ଭଗବାନଙ୍କ ଘର ସବୁବେଳେ ଅନ୍ଧାର ନୁହେଁ। ସନ୍ତୋଷୀଙ୍କ ପାଖରେ ପହଞ୍ଚିଛି ସହାୟତା। ଅସହାୟ ପରିବାର ବିଷୟରେ ଖବର ପାଇ ଘରେ ପହଞ୍ଚିଥିଲା ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟ। କଟକ ଲିଙ୍କ ରୋଡ୍ ସ୍ଥିତ ଆଇ ହସ୍ପିଟାଲରେ ସନ୍ତୋଷୀଙ୍କ ଆଖି ଅପରେସନ୍ ପରେ ସେ ନିଜ ସନ୍ତାନକୁ ଦେଖିପାରିଛନ୍ତି। ଏଥିପାଇଁ ସ୍ୱପ୍ନ ଫାଉଣ୍ଡେସନକୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନ୍ୟପଟେ ସ୍ୱପ୍ନ ଫାଉଣ୍ଡେସନ ମଧ୍ୟ ଖୁବ୍ ଶୀଘ୍ର ଆଉ ଗୋଟିଏ ଆଖିର ଅପରେସନ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ଅପରେସନଟା ମୋତିଆବିନ୍ଦୁ ନଥିଲା, ସେଥିପାଇଁ ଆମ ପାଇଁ ଗୋଟେ ରିସ୍କି ଥିଲା। ଯେତେବେଳେ ଆମେ ଡକ୍ଟରଙ୍କୁ ଦେଖେଇଲୁ ନିଅନ୍ତୁନି, କିନ୍ତୁ ଆମେ ଚାହିଁଲୁ ଯେପର୍ଯ୍ୟନ୍ତ ଆମେ ରିସ୍କ ନ ନେଇଛୁ ସେପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇପାରିବୁନି। ସେଥିପାଇଁ ଆମେ ତା ପାଇଁ ଦେଖେଇଲୁ, ତାକୁ ଅପରେସନ୍ ଗୋଟେ ଦିନ କଲୁ। ତାର ଏମିତି କହିବାକୁ ଗଲେ କିଛି ନାହିଁ, ମାନେ ମାଆ ଝିଅ 2 ଜଣ ଆଉ ଛୋଟ ଛୁଆଟି, ରୋଜଗାରକ୍ଷମ ସେମାନେ ନୁହନ୍ତି, ତ ଆମେ ଯାହା ରାସନ ସାମଗ୍ରୀ ସବୁବେଳେ ଯୋଗାଇ ଦେଉଛୁ। ଚିକିତ୍ସା ପରେ ସନ୍ତୋଷୀକୁ ସିନା ଦୁନିଆର ନୂଆ ଆଲୋକ ଦେଖିପାରିଲେ, କିନ୍ତୁ ସନ୍ତୋଷୀଙ୍କ ପରି ଅନେକ ଲୋକ ସରକାରୀ ସହାୟତା ଅପେକ୍ଷାରେ ଅନ୍ଧାରରେ କାଳତିପାତ କରୁଛନ୍ତି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।